ବିରଞ୍ଚି ଯାହାର ନ ପାଇଲେ ସୀମା, ହର ବିରଞ୍ଚି ତାର ସୀମା ପାଇ ନାହାନ୍ତି, ସୀମା ପାଆନ୍ତି ନାହିଁ। ସେ ଅଣଅକ୍ଷର କ'ଣ, ଅଣାକ୍ଷର ବସାଣ କ'ଣ, ଆଉ ସେ ଅଣାକ୍ଷର ବସାଣ ଜାଣିଲେ ଆମକୁ କି ଉପକାର ଆମର ହବ, କି ଫଳ ମିଳିବ କହିଲେ, ଯାବତୀୟ ବେମାରୀ ଯେ ଉପସ୍ଥିତ ହେଲେ କମ୍ଭା ପାତ୍ରେ ଏହି ଯନ୍ତ୍ର ଲେଖିବଟି ଭଲେ, କମ୍ଭା ପାତ୍ରେ ଏହି ଯନ୍ତ୍ର ଲେଖିବଟି ଭଲେ, କମ୍ଭା ପାତ୍ରେ ଏହି ଯନ୍ତ୍ର ଲେଖିବଟି ଭଲେ। ବୋଲେ ଯାବତୀୟ ବେମାରୀ ଯେ ଉପସ୍ଥିତ ହେଲେ ଧ୍ୟାନ ଦେବେ ହେ ସୁଧି ଜାନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଛୋଟିଆ ଜିନିଷ ନୁହେଁ। ଯାବତୀୟ ବେମାରୀ ଯେତେ ରୋଗ ଏ ସଂସାର ରହିଛି, 64 ରୋଗ ଭ୍ରମୁଥିବ ଫେରି ଫେରି। ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି ମାଳିକାରେ, ଆଗକୁ ସମୟ ଆସିବ 64 ରୋଗ ସଂସାରରେ ଭ୍ରମଣ କରିବ, 64 ଲୋକ ଫେରୁଥିବ। ମହାପୁରୁଷ ଲେଖିଛନ୍ତି, ଦୁର୍ଭିକ୍ଷ ପଡ଼ିବ ଲୋକେ ଯିବେ ବହୁ ମରି, 64 ରୋଗ ଭ୍ରମ ଥିବ ଫେରି ଫେରି, 64 ରୋଗ ଭ୍ରମ ଥିବ ଫେରି ଫେରି, 64 ରୋଗ ଭ୍ରମ ଥିବ ଫେରି ଫେରି। ଦୁର୍ଭିକ୍ଷ ବଢ଼ିବ ଲୋକେ ଯିବେ ବହୁ ମରି, 64 ରୋଗ ଭ୍ରମୁଥିବ ଫେରି ଫେରି।